ରାସ୍ତା ମଝିରେ ପଡ଼ିଛି ଅଧ୍ୟାପକଙ୍କ ମୃତଦେହ। ମୃତକ ଜଣକ ହେଲେ ରମ୍ଭା ଜଗନ୍ନାଥ ମହାବିଦ୍ୟାଳୟର ଅଶ୍ୱିନୀ କୁମାର ମିଶ୍ର। ଗଞ୍ଜାମ ରମ୍ଭା ଥାନା ଅନ୍ତର୍ଗତ ବିରୁଳିଗଡ଼ ରାସ୍ତା ମଝିରୁ ପୋଲିସ ମୃତଦେହ ଉଦ୍ଧାର କରିଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହ ତାଙ୍କ ମୃତଦେହ ନିକଟରେ ଏକ ବୁଲେଟ୍ ପଡ଼ି ରହିଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପ୍ରକୃତ କାରଣ ଜାଣିବା ପାଇଁ ରମ୍ଭା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅଶ୍ୱିନୀ କୁମାର ମିଶ୍ର ଯିଏ ଏଠି ଶ୍ରୀଜଗନ୍ନାଥ ହାୟର ସେକେଣ୍ଡାରୀ ସ୍କୁଲରେ ଲାବ୍ ଆସିଷ୍ଟାଣ୍ଟ ଥିଲେ, ତାଙ୍କର ମୃତ୍ୟୁ ଏବଂ ତାଙ୍କ ଘଟଣାସ୍ଥଳରେ ତାଙ୍କର ବୁଲେଟ୍ ପଡ଼ିଥିବାର ଖବର ତାଙ୍କ ଭାଇ ଆସି ପହଞ୍ଚିକି ରିପୋର୍ଟ ଦେବା ପରେ ଏ ସଂକ୍ରାନ୍ତରେ ରମ୍ଭା ଥାନାରେ ଗୋଟେ ମର୍ଡ଼ର କେସ୍ ହେଇଛି। ଆଉ ବର୍ତ୍ତମାନ ଡେଡ଼ବଡ଼ି FMT MKCG ବରହମପୁରକୁ ଯିବ। ଏହା ଏକ ସୁଚିନ୍ତିତ ମର୍ଡ଼ର କେସ୍ ବୋଲି ଆମେ ବର୍ତ୍ତମାନ ତଦନ୍ତରୁ ଯାହା ଜଣାପଡ଼ୁଛି। ମାସେ ପୂର୍ବରୁ ଶତ୍ରୁତା ଥିଲା, ବାଡ଼ା ଗ୍ରୀନ ୱେ ଢାବାରେ ତାକୁ ବାଡ଼ାହାଡ଼ି କରିଥିଲେ। ବାଡ଼ାହାଡ଼ି କରିବା ପରେ ସିଏ FIR ଦେଇଥିଲା ରମ୍ଭା ଥାନାରେ। ତା'ର କାର୍ଯ୍ୟାନୁଷ୍ଠାନ କିଛି କୁମାନ ବାଡ଼େଇଥିଲେ ଏଇ ଏଇ ରମ୍ଭା ଲୋକ ଏକା ହିଁ, ଏଠାର ଲୋକାଲ ଲୋକ ହିଁ। କ'ଣ ପାଇଁ ପୂର୍ବ ଶତ୍ରୁତା କ'ଣ କହିପାରେ ଆମେ ଜାଣିନୁ।